ପଖାଳ ତ ଆମର ଆଉ କଣ, ଆମ ଓଡ଼ିଆ ମାଟିର ପହଚାନ, ଆମ ଓଡ଼ିଆ ମାଟି ଯଦି ବାହାରେ ଜଣାଯାଇଛି ତାହେଲେ ବହୁତ ବହୁତ ଭଲ ଜିନିଷରେ ମଧ୍ୟ ଜଣାଯାଇଛି। ତା ସହିତ ଆମ ଖାଇବାରେ ପଖାଳଟି ଗୋଟେ ନିଆରା ଖାଇବା ଆଣ୍ଡ ଯୋଉଟାକି ଦେହ ପାଇଁ ମଧ୍ୟ ହିତକାରୀ ଆଣ୍ଡ ବହୁତ ଖୁସି ଲାଗୁଛି। ବହୁତ ବହୁତ ସାଧୁବାଦ ଜଣେଇବି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟକୁ ଏକ ସୁନ୍ଦର ପ୍ରୟାସ କରୁଥିବାରୁ। ଆଉ ଆମର ପଖାଳ ଦିବସ ଆଜି ଯୋଉ ବିଶ୍ୱ ପଖାଳ ଦିବସକୁ ପାଳନ କରୁଛନ୍ତି, ଏତେ ବଡ ଆକାରରେ ପାଳନ କରୁଛନ୍ତି, ଆପଣମାନେ ସବୁ ଦେଖିପାରିବେ। ଆଣ୍ଡ ସବୁ ଚାଷୀ ଭାଇମାନଙ୍କୁ ମଧ୍ୟ ଡକାହେଇଛି, ଗୋଟେ ପଖାଳର ଆୟୋଜନ ମଧ୍ୟ କରାହେଇଛି। ତା ସହିତ ଆମର କିଛିଟା ସେଲିବ୍ରିଟିଜ ମାନେ ଆମର ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ୟୁଟ୍ୟୁବ ଜଗତର ହଉ, କିଛି ମାନେ ଆର୍ଟିଷ୍ଟ ମାନେ ଆସିଛନ୍ତି, ଆମେ ମଧ୍ୟ ଯୋଗଦାନ ଦେଇଛୁ। ବହୁତ ଖୁସି ଲାଗୁଛି। ଆଣ୍ଡ ଅବିକା ବିଲାଲ ବୋକରେ ତ ଅଛୁ, ପଖାଳଟି ଏବେ ମାଡ଼ ହବ ଆଉ। ନାଇଁ ଜମା ନାଇଁ, ଏଇଟା ପଖାଳ ଖାଇଲେ କଣ ହୁଏ ତାପରେ ତମେ ଜାଣିଛ, ଆଉ ଗୀତ ଗାଇ ହବନି। ତ ଯେତେବେଳେ ଦିନ ହୁଏ ଡବିଂ ଥାଏ, ମୁଁ ବିଲକୁଲ ବି ପଖାଳ ଖାଏନି, କାରଣ ପଖାଳ ଖାଇଲା ପରେ ଶୋଇବାଟି ନିହାତି ଦରକାର, ଆଉ ନହେଲେ ଗାଡି ଚଲେଇ ଗଲାବେଳେ ମୁଁ ଶୋଇପଡ଼ିଥିବି। ବାକି ପଖାଳ ଖାଇବାଟି ଶାନ୍ତି ଲାଗେ ସବୁବେଳେ ନିଶ୍ଚିତ, ଆଉ ଯେହେତୁ ଖରାଦିନ ବି ଆସିଲାଣି, ଠିକ ଟାଇମରେ ହିଁ ଆମର ପଖାଳ ଦିବସଟି ଆସିଛି, ଆଉ ଏବେଠୁ ପଖାଳ ମାଡ଼ ଆରମ୍ଭ ହବ। ଆଣ୍ଡ ଆଶା କରୁଛି ଭାଇମାନେ ମଧ୍ୟ ଏଠି ପଖାଳ ବଢିଆସେ ବାଡ଼େଇକି ଯିବେ ଆଉ। ସିଏ ହଁ ପଖାଳ ତାଙ୍କର ହାତରେ ବି ଭଲ ଲାଗେ, ଦହି ପଖାଳ ସେ ବଢିଆ କରନ୍ତି, ସବୁଠି ସ୍ତ୍ରୀଟା ଆଡ୍ କରିବେ ଆଉ। ଭାଇ କୁହନ୍ତି ଯେ ପଖାଳ ଖାଇକି ଆପଣଙ୍କ ଗୀତ ଶୁଣିଲେ ଆପେ ଆପେ ନିଦ ହେଇଯାଏ, ଆପଣ କେବେ ସେମିତି ଆପଣଙ୍କ ଗୀତ ନାଇଁ, ମୋ ଗୀତ ଶୁଣିକି ମୁଁ କେବେ ସେମିତି ଶୁଣିକି ଶୁଣେ ନାହିଁ, ମୋ ନିଜ ଗୀତ କେବେ ଶୁଣେନି, ମୁଁ ବାହାର ସିଙ୍ଗର୍ ମାନଙ୍କ ଗୀତ ଶୁଣେ। ହିମାନ ସାର ହଁ, ହିମାନ ସାର ଗୀତ ଶୁଣେ, ମୁଁ ତାଙ୍କର ଗୋଟେ ବଡ ଫ୍ୟାନ, ଆହୁରି ବି ସିଙ୍ଗର୍ ମାନେ ଅଛନ୍ତି ଯାହା ଗୀତ ଶୁଣେ। ବାକି ପଖାଳ ଖାଇକି ମୁଁ କେବେ ଗୀତ ଶୁଣିନି, ପଖାଳ ଖାଇଲେ ଅଟୋମେଟିକ ନିଦ ଆସିଯିବ, ଆଉ ଗୀତ ଶୁଣିବା ଦରକାର ନାହିଁ। ଗୀତ ଆମେ ଶୁଣିବା ଯେହେତୁ ପଖାଳ ପାଇଁ, ପଖାଳ ଗୋଟେ ଅର୍ଣ୍ଣ, ଅର୍ଣ୍ଣରୁ ଆମର ଚାଷୀମାନଙ୍କର ଦ୍ଵାରା ଯୋଉ ଭାତ ଆମେ ଖାଉଛୁ ସେଇ ଉପରେ ଜୟ ଜଗନ୍ନାଥ ଟ୍ରଷ୍ଟ ଯେହେତୁ ନାଁଟି ଅଛି ଆଣ୍ଡ ଜଗନ୍ନାଥଙ୍କ ମାଟିର ଖାଇବା, ତ ସେଇଠୁ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ ମହାରତ ମଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ପ୍ରଭୁ ଜଗନ୍ନାଥଙ୍କ ଯୋଗୁ ଆମକୁ ଦିଗୁଣ୍ଡା ଖାଇବା ମିଳୁଛି ଆଣ୍ଡ ଆଜି ଏତେ ସୁନ୍ଦର ଦିନଟିଏ ବିଶ୍ୱ ପଖାଳ ଦିବସରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଗୋଟେ ସୁନ୍ଦର ଆୟୋଜନ ମଧ୍ୟ କରିଛନ୍ତି ପଖାଳ ଦିବସ। ତ ଆମେ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମଟିକୁ ଆଗକୁ ନବା, ପଖାଳ ଖାଇବା ଆଣ୍ଡ ସମସ୍ତେ ମଜା କରିବା। ଜୟ ଜଗନ୍ନାଥ।